ମିଥୁନ ରାଶି ନାଇଟ୍ ଅଫ୍ କପ୍ସ ସିକ୍ସ ଅଫ୍ ୱାନ୍ ସେଭେନ୍ ଅଫ୍ କପ୍ସ ଆପଣ ଆଜି ବହୁତ ବଢ଼ିଆ ସୁନ୍ଦର ଇମୋସନ୍କୁ ନେଇକି ଖୁସି ହେବେ। ଆପଣ ଯେଉଁ କଥା ଚିନ୍ତା କରିବେ କିମ୍ବା ଯେଉଁ କାମ କରିବାକୁ ଚାହୁଁଛନ୍ତି, ଯାହାକୁ ଏକ୍ସପ୍ରେସ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ମନର କଥାକୁ ସେ ଆଜି ବୁଝିପାରିବେ। ସେତିକି ନାହିଁ, ଆଜି ବିଜନେସ୍ମ୍ୟାନ୍ ପ୍ରଫିଟେଡ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଯାତ୍ରା କରୁଛନ୍ତି, ଯାତ୍ରା ତ ବହୁତ ଭଲ ରହିବ। ଲାଇଫ୍ ପାର୍ଟନର୍ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ଆପଣଙ୍କର ଯଦି କିଛି ରିଲେସନ୍କୁ ନେଇକି ଚିନ୍ତାରେ ଥିଲେ, ରିଲେସନ୍ ଆଜି ସଜାଡ଼ି ହୋଇଯିବ। ମ୍ୟାରେଜ୍ ରିଲେଟେଡ୍ କିଛି ଷ୍ଟେପ୍ ବି ନେଇପାରନ୍ତି। ଏ ଦିଗରୁ ମଧ୍ୟ ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ପାଇବେ। କୌଣସି ବ୍ୟକ୍ତିଙ୍କ ଫ୍ରେଣ୍ଡ କିମ୍ବା କୌଣସି ନିଜ ଲୋକଙ୍କୁ ଆପଣ କହିବାକୁ ଚାହୁଁଥିଲେ, ଡରୁଥିଲେ କହିହେବ କି ନାହିଁ, ଆଜି କହିଦିଅନ୍ତୁ, ଆପଣଙ୍କୁ ଆଜି ସମୟ ସାଥି ଦେଉଛି। ଷ୍ଟୁଡେଣ୍ଟମାନେ ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି କିଛି ନୂଆ କାମ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:35। ପ୍ରତିକାର ହେଉଛି କଦଳୀରେ ଚନ୍ଦନ ଲଗାଇକି ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ଦିନ ଆହୁରି ସୁନ୍ଦର ରହିବ, ଲାଭଦାୟକ ମଧ୍ୟ ରହିବ।